ପୁଣି ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ମତାନ୍ତର ଦୂର କରି ନୂଆ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ସିନେ କଳାକାରଙ୍କ ପରାମର୍ଶ। ସମାଧାନ ପାଇଁ ବର୍ଷା ଅନୁଭବକୁ ଭେଟିଲେ ଅନ୍ତର୍ଜାତୀୟ ମାନବ ଅଧିକାର କମିଶନର ଓଡ଼ିଶା ଶାଖା ଅଧ୍ୟକ୍ଷା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଜାରି ରହିଥିବା ବିବାଦ ପ୍ରତିଦିନ ନୂଆ ମୋଡ଼ ନେଉଛି। କେତେବେଳେ ବିବାଦ ଘନଉଥିବା ବେଳେ କେତେବେଳେ ଉଭୟଙ୍କ ପଟୁ ପରସ୍ପର ପ୍ରତି ନରମ ପ୍ରତିକ୍ରିୟା ଆସୁଛି। ଏପଟେ ଗୁରୁବାର ଆନ୍ତର୍ଜାତିକ ମାନବ ଅଧିକାର କମିଶନ ଓଡ଼ିଶା ଶାଖା ଅଧ୍ୟକ୍ଷା ଉଭୟଙ୍କୁ ସେମାନଙ୍କ ବାସଭବନରେ ଭେଟିଛନ୍ତି। ଅନେକ ଘଣ୍ଟା ପର୍ଯ୍ୟନ୍ତ ପୃଥକ ପୃଥକ ଭାବେ ଉଭୟଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ବିବାଦର ସମାଧାନ ହୋଇପାରେ ବୋଲି ପ୍ରାକ୍ ସୂଚନା ଦେଇଛନ୍ତି ମହିଳା ସଦସ୍ୟ। ଉଭୟ ପରସ୍ପର ବିରୋଧରେ ଅଭିଯୋଗ ଆଣିଲେ ମଧ୍ୟ ପରିବାର ଲୋକଙ୍କ ବିଷୟରେ କୌଣସି ଅଭିଯୋଗ ଆଣିନଥିଲେ। ବର୍ଷାଙ୍କ ସହ ଆଲୋଚନା ପରେ ଘରୋଇ ହିଂସା କଥା ହୋଇନାହିଁ ବୋଲି ମହିଳା ସଦସ୍ୟ କହିଛନ୍ତି। ସେ ଡୋମେଷ୍ଟିକ ଭାଇଲେନ୍ସ କଥା ବେଶୀ କିଛି କହିଲେନି, ସେ ଖାଲି କହିଲେ କି ମୁଁ ମୋ ସ୍ୱାମୀଙ୍କ ବିରୋଧରେ ଆଣିଛି, ସ୍ୱାମୀ ଆଗ ବିବାହ ବିଚ୍ଛେଦ ଚାହୁଁଛନ୍ତି ବୋଲି ଆଣିଛନ୍ତି, ମୁଁ କିନ୍ତୁ ଏଇ ଘର ଭିତରେ ରହିକି ଲଢ଼ିବି, ମୁଁ ଟୋଟାଲି ଚାହୁଁନି ବିବାହ ବିଚ୍ଛେଦ, ଆଉ ମୁଁ ଶାଶୁ ମୋର ବହୁତ ଭଲ ଆଉ ସମସ୍ତେ ଫ୍ୟାମିଲି ମେମ୍ବର ଭଲ, ଶ୍ୱଶୁର କେତେବେଳେ କ'ଣ କୁହନ୍ତି, ବୁଢ଼ା ଲୋକ ହେଲେଣି। ହଁ, ଅନୁଭବ ବି ବହୁତ ଭଲରେ କଥା ହେଲେ, ତାଙ୍କର ଯାହା ପକ୍ଷ ସେ ରଖିଲେ, ତାଙ୍କର ଯାହା ପ୍ରୋବ୍ଲେମ୍ ସେ କହିଲେ ଆମକୁ। ଆମର ଗୋଟେ ଉଦ୍ଦେଶ୍ୟ ହେଲା ଦୁଇ ଜଣ ଘର କଥା ବାହାରେ ନ ପଡ଼ୁ, ଦୁଇ ଜଣଙ୍କ ଆଇଡିଆଲ ବାଲେ କପିଲ ସମସ୍ତେ ଓଡ଼ିଶା ସାରା ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, ଆମେ ଚାହୁଁଛୁ ଦୁଇ ଜଣଙ୍କ ଭିତରେ ପୁରା ସମାଧାନ ହେଇକି ଏକାଠି ରୁହନ୍ତୁ। ସେପଟେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ସ୍ଥିତି ଏବେ ବି ବିଗିଡ଼ି ନାହିଁ, ବେଳ ଥାଉ ଥାଉ ସମାଧାନର ରାସ୍ତା ବାହାରି ପାରିବ ବୋଲି କହିଛନ୍ତି ବରିଷ୍ଠ ସିନେ କଳାକାର। ଅନୁଭବ ବର୍ଷାଙ୍କ ପ୍ରେମ ଓ ବିବାହ ପରେ ଏହି ବିବାଦ ପଛରେ କେବଳ ଭୁଲ ବୁଝାମଣା ହିଁ ମୁଖ୍ୟ କାରଣ ହୋଇପାରେ ବୋଲି କହିଛନ୍ତି ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା। ଅନୁଭବ ଏବଂ ବର୍ଷା ଅନେକଙ୍କ ଆଦର୍ଶ, ରାଜ୍ୟରେ ମଧ୍ୟ ଦୁହିଁଙ୍କ ପ୍ରଶଂସକ ରହିଛନ୍ତି। ଯାହା ବି କିଛି ଘଟିଲେ ସମାଜ ପ୍ରତି ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଅଭିନେତା କୃଣା ତ୍ରିପାଠୀ। ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ହୁଏ, ମନାନ୍ତର ହୁଏ, ଗଣ୍ଡଗୋଳ ହୁଏ, ରାଗରୁଷା ଅଭିମାନ ରୁହେ, କିନ୍ତୁ ବଡ଼ ହିସାବରେ ଆମେ ଚାହିଁବୁ ଯେ ସେମାନଙ୍କ ଭିତରେ ସେ ଅଭିମାନ, ସେ ରାଗରୁଷା କମିଯାଉ, ସେମାନେ ପୁଣି ଏକାଠି ହେଇଯାଆନ୍ତୁ। କାହିଁକିନା ଏଇଟା ହେଉଛି ଆମ ପରିବାରର କଥା, ପରିବାର କଥା ପରିବାର ଭିତରେ ରହିଲେ ଭଲ ଲାଗେ, ବାହାରକୁ ଆସିଲେ ସେଟା ଅସୁନ୍ଦର ହୁଏ, ସମାଜ ଆଖିରେ ଆମମାନେ ବି ଦୁଃଖିତ, ଏବଂ ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି, ତାଙ୍କର ନିବିଡ଼ତା ଥିଲା, ପରସ୍ପରକୁ ଭଲ ପାଇକିରି ବାହା ହେଇଛି। ନିଶ୍ଚିତ ଭାବରେ କେବଳ ମୁଁ ନୁହେଁ, ସାରା ଓଡ଼ିଶାରେ ଓଡ଼ିଶା ବାହାରେ ଯେଉଁମାନେ ବର୍ଷା ଅନୁଭବ ଯୋଡ଼ିକୁ ଦେଖିଛନ୍ତି, ଭଲ ପାଇଛନ୍ତି, ସମସ୍ତଙ୍କର ଏଇ ଗୋଟିଏ କଥା, ମୁଁ ଯାହା ସାଙ୍ଗରେ ବି ଆଲୋଚନା କରୁଛି, ଆଜ୍ଞା ସେ କ'ଣ ଆଉ ଏକାଠି ହେବେନି, ଆମ ମନରେ ବି ସେ ପ୍ରଶ୍ନ। ଏବଂ ଜଗନ୍ନାଥଙ୍କ ପାଖରେ କାମନା ଯେ ପୁଣି ସୁସ୍ଥତା ଫେରିଆସୁ, ମନମାଳିନ୍ୟ ଦୂର ହଉ, ତତଲା ପାଣିରେ ଘର ପଡ଼େ ନାହିଁ, ଏକାଠି ରୁହନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏ ଯୋଡ଼ିକୁ, ଏ ଯୋଡ଼ି ଆଗକୁ ଯାଉ। ସ୍ୱାମୀ ସ୍ତ୍ରୀ କଜିଆ ଇଣ୍ଡଷ୍ଟ୍ରି ଭିତରେ ଆମେ ଜାଣୁ, ଅନୁଭବ ବର୍ଷାର ମଧ୍ୟ କିଛି କିଛି ତିକ୍ତତା ଆମେ ଜାଣିଥିଲୁ, ତିକ୍ତତା ଏ ସ୍ତରକୁ ଆସିବ ଏ କଥା ଆମେ ଜାଣିନୁ। ନିଶ୍ଚିତ ଭାବରେ ମୁଁ ତ କହିବି ଯେ ମୁଁ ମୋ ତରଫରୁ ନିଶ୍ଚିତ ଭାବରେ ପ୍ରଚେଷ୍ଟାଟା କରିବି। ଅନୁଭବ ଓ ବର୍ଷାଙ୍କୁ ନେଇ ଯାହା ଚର୍ଚ୍ଚା ଚାଲିଲେ ବି କୋର୍ଟରେ ଉଭୟଙ୍କ ପକ୍ଷ କ'ଣ ରହୁଛି ତାହା ଉପରେ ରହିବ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।